ଗ୍ୱାଲିୟର ରେଞ୍ଜର ପୁଲିସ କାର୍ଯ୍ୟରେ ନିୟୋଜିତ ଥିବା ପୁଲିସ କନଷ୍ଟେବଲ ଓ ଏଏସଆଇ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏଭଳି ଖବର ଏବେ ସାମ୍ନାକୁ ଆସିଛି। ଏହି ଦୁଇ ଜଣ ନିଜ ନିଜ ଘରୁ ମେ 8 ତାରିଖରେ ଡ୍ୟୁଟି ପାଇଁ ବାହାରିଥିଲେ, କିନ୍ତୁ ତା ପରଠାରୁ ଦୁହେଁ ଆଉ ଘରକୁ ଫେରିନାହାନ୍ତି। ଏ ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ମେ 7 ତାରିଖରେ କନଷ୍ଟେବଲ ଓ ଏଏସଆଇ ନିଶା ଜିନ୍ ଡ୍ୟୁଟି କରୁଥିଲେ। ମେ 8 ତାରିଖରେ ଦୁହେଁ ଡ୍ୟୁଟି ପାଇଁ ବାହାରିଥିଲେ ସତ, କିନ୍ତୁ କର୍ମସ୍ଥଳରେ ପହଞ୍ଚି ନଥିଲେ। ଏଏସଆଇ ଓ କନଷ୍ଟେବଲଙ୍କ ପରିବାର ଲୋକେ ଏ ନେଇ ଅନେକ ଖୋଜାଖୋଜି କରିବା ସହ ଫୋନ୍ ମଧ୍ୟ କରିଥିଲେ, କିନ୍ତୁ ଉଭୟଙ୍କ ଫୋନ୍ ସ୍ୱିଚ୍ ଅଫ୍ ଆସିଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି କନଷ୍ଟେବଳ ଓ ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି, କାରଣ ଏ ଦୁହେଁ ଡ୍ୟୁଟିରେ ଥିବାବେଳେ କାହାକୁ କିଛି ନ ଜଣାଇ କୁଆଡ଼େ ଚାଲିଯାଇଛନ୍ତି। କିଛି ଲୋକଙ୍କ କହିବା ଅନୁସାରେ କନଷ୍ଟେବଳ ଏଏସ୍ଆଇ ମ୍ୟାଡାମ୍ଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଡ୍ୟୁଟି କହି ଘରୁ ବାହାରି କୁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ତାଙ୍କ ଫୋନ୍ ଯାଞ୍ଚ କରିବା ପରେ ଦୁହେଁଙ୍କ ଲାଷ୍ଟ ଲୋକେସନ୍ ଦିଲ୍ଲୀରେ ଥିବା ସୂଚିତ ହେଉଛି। ଦୁହେଁ ଆର୍ଯ୍ୟ ସମାଜରେ କୁଆଡ଼େ ବିବାହ କରିଛନ୍ତି। ତେବେ କନଷ୍ଟେବଳ ଜଣକ ଏଏସ୍ଆଇ ମ୍ୟାଡାମ୍ଙ୍କୁ ନେଇ ଫେରାର ହୋଇଯାଇଥିବା ଖବର ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଏ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ହେଲେ ବର୍ତ୍ତମାନ ସୁଦ୍ଧା ଉଭୟଙ୍କର କୌଣସି ପତା ମିଳିନାହିଁ। ଗୋଟେ ପଟେ ନିର୍ବାଚନ ଚାଲୁଥିବା ବେଳେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।